ଲୋକଙ୍କୁ ଭାଇ କ'ଣ ହେଲ୍ପ କରିବ, ହେଲ୍ପ କରିଲ ତ ମରିଲ। କଥା ହେଉଛି ଦୋକାନକୁ ବହୁତ ସାରା ଲୋକ ଆସନ୍ତି, ଯେଉଁମାନେ ପିଲା ଛୁଆ ଠାରୁ ଅଲଗା ରୋଷେଇବାସ କରିକି ଖାଆନ୍ତି। ମାଉସୀମାନେ ଆସନ୍ତି, ମୁଁ ତାଙ୍କୁ ଯେତିକି କିଣା ସେଇ ରେଟ୍ରେ ହିଁ ତାଙ୍କୁ ଦିଏ। ତାଙ୍କ ପାଖରୁ କିଛି 5-10 ଟଙ୍କା ଲାଭ ବି ରଖେନି, ସେଇ ରେଟ୍ରେ ଯେଉଁ ରେଟ୍ରେ କିଣା ସେଇ ରେଟ୍ରେ ଦେଇଦିଏ। କାହିଁକିନା ସେମାନେ ସେ ଭତ୍ତା ପଇସାରେ ଚଳନ୍ତି। ତାଙ୍କ ଭତ୍ତା ପଇସା ଯେତେବେଳେ ସେ ଉଠାନ୍ତି 18 ତାରିଖ 19 ତାରିଖ ମୋତେ ବି ପେମେଣ୍ଟ ଦେଇଦିଅନ୍ତି ଟାଇମ୍ ଟୁ ଟାଇମ୍। କିନ୍ତୁ ଗୋଟିଏ ଦୁଃଖର କଥା ହେଉଛି କି ତାଙ୍କୁ ଧର ମୁଁ କିଣା ରେଟ୍ରେ ଯେତିକି ଧର 40 ଟଙ୍କାରେ କିଣିକି 40 ଟଙ୍କାରେ ବିକୁଛି, ସେ ଅନ୍ୟ ଲୋକଙ୍କ ଆଗରେ କହିଦେବେ ଯେ ମୁଁ 40 ଟଙ୍କାରେ ଆଣିଛି। ଆଉ ଜଣେ ପାଖ ଲୋକ ଯଦି ଆରେ ମୋତେ ତ 50 ଟଙ୍କା କହିଲା, ତୋଟାରୁ 40 ଟଙ୍କା କାହିଁକି ନେଲା, ସେମାନେ ଆସିକି ମୋତେ କମ୍ପ୍ଲେନ୍ ଦେବେ। ଏଇଟା କେତେ ଦୂର ଠିକ୍ ସାଙ୍ଗମାନେ? ତମର ଆଗକୁ ପଛ କେହି ଦେଖିବାର ନାହିଁ ବୋଲି, ତମେ ଅସୁବିଧାରେ ଅଛ ବୋଲି ଆମେ ତମକୁ ଦେଉଛୁ। ତମେ ସେଇ କଥାଟା ଯାଇକି ଯଦି ଅନ୍ୟ ଲୋକଙ୍କ ଆଗରେ ପ୍ରକାଶ କରିବ, ସେଠି ଦୋକାନୀକୁ ସମସ୍ତେ ଖରାପ ଭାବିବେ କି ନାହିଁ। ଯେଉଁ ମାଉସୀ ମଉସାମାନେ ବି ଏମିତି କରୁଛନ୍ତି, ଦୟାକରି ଏମିତି କରନ୍ତୁନି। କାହିଁକିନା ଏଥିରେ ଅନ୍ୟ ଲୋକ ଅସନ୍ତୁଷ୍ଟ, ଦୋକାନୀ ବି ବିରକ୍ତି ହେବ। ଆମେ କ'ଣ ଭାବିବୁ ଯେ ଲୋକଟା ପରିସ୍ଥିତିରେ ଟିକେ ଖରାପ ଚାଲିଛି ବୋଲି ଆମେ ତାକୁ ଦେଖିକି ଦେଉଛୁ, କିନ୍ତୁ ସେମାନେ ବୁଝିବା ଅବସ୍ଥାରେ ନାହାନ୍ତି।